শৈলীরে তাঙ্কর উপস্থাপনা তাঙ্কর স্বকীয় চিন্তার চর্চা বিশুপাদ তম্বর প্রতি শব্দ যেমিতি গণমানব প্রতি উদ্দিষ্ট এবং সর্বোপরি জনচেতনা সৃষ্টি করিবার তাঙ্কর অন্যান্য প্রয়াসটা বেশ উপলব্ধ আম গণযুক্ত কিরিকুমার মহাপাত্র বৃক্ষ প্রদান করবে বৃক্ষ প্রদান করিবে শুধু ত্রিবিকমান মহাপাত্র ସମ୍ବର୍ଦ୍ଧନା କରିବି বেস্ট রিপোর্টার এনভায়রনমেন্ট রিপোর্টিং পরবর্তী প্রতিভা বেস্ট রিপোর্টার ডেভেলপমেন্ট রিপোর্টিং প্রতিভাধারী লক্ষ্মী নিজের সাধুতা এবং সচ্ছলতা পাই সে সর্বদা প্রশংসনীয় ওড়িশার রিপোর্টর ওয়েব টিভির জন বরিষ্ঠ রিপোর্টর ভাবে তাঁর পরিচিত রয়েছে দীর্ঘ 28 বর্ষ সাংবাদিক জীবন ভিতরে বিনয় ভূষণ এনডি টিভি ইন্ডিয়া টিভি নমস্কার নিউজ কার্যকরী আসিথিবা বেড়ে সম্প্রতি নিউজ 7 রে নিজের প্রতিনিধি ভাবে কাজ করছেন আর্টিস্ট জর্নালিস্ট এবং ওয়াইল্ড লাইফ জর্নালিস্ট হিসাবে তাঁর পরিচয় স্বতন্ত্র নিজের রুচিপূর্ণ সময়যোগী উপস্থাপনা এবং স্বতন্ত্র শৈলী পাই দারা সিং সহিত সাক্ষাৎকার তাঁর প্রসিদ্ধ হয়েছে নিকট আদিবাসী অঞ্চলর জন্মলাভ করেছিবা সহিত নিজে নিজের পরিচয় বেশ শাণিত এবং দিব্যাঙ্গ পাই মধ্য কাজ করছেন মঞ্চ আহ্বান করছি আউ জন কমিউনিটি রিপোর্টিং পাই প্রত্যেক কমিউনিটি রিপোর্টিং এর বেস্ট রিপোর্টর যাহ সম্বর্ধনা প্রদান করিবে সে তো সত্যপ্রকাশ নায়ক মহোদয় বিদেশে নিজে হি নিজের পরিচয় সৃষ্টি করছেন এ পর্যন্ত 300 রু অধিক সমস্যাকে বেশ পাখর উপর রাখি 100 এর অধিক সমস্যার সমাধান করিবার দিগে নিজকে যত্নবান করছেন নিজের পারদর্শিতা এবং সফলতা পাই তাঙ্কু এই মঞ্চ বেস্ট রিপোর্টর কমিউনিটি রিপোর্টিং পাই পুরস্কৃত করুছে বেস্ট ইউজ অফ নিউ মিডিয়া বেস্ট ইউজ অফ নিউ মিডিয়া পাই চলিত বর্ষ যে সম্বন্ধ হচ্ছেন সে হলে স্বাস্থ্য প্লাস ଲୋକଙ୍କ କଥା ସବୁବେଳେ ସାମ୍ନାକୁ ଆଣିବା ପାଇଁ ମୁଁ ଆହୁରି ଚେଷ୍ଟା କରିବି ଯେତିକି ଆଣିଛି ଆହୁରି ଖବର ଆଣିବା ପାଇଁ ଚେଷ୍ଟା କରିବି ଆଉ ଆମର ଗୋଟେ ପ୍ରୋଗ୍ରାମ ହୁଏ ଜନ ଅଟେ ସେଇ କାର୍ଯ୍ୟକ୍ରମକୁ ଆଧାର କରିକି ପିପୁଲ ଇସ୍ୟୁରେ ବେଷ୍ଟ ରିପୋର୍ଟର ଆୱାର୍ଡ ମିଳିଛି କିନ୍ତୁ ଏ ସବୁ ପଛରେ ଗୋଟେ କ୍ୟାମେରାମ୍ୟାନର ବି ବହୁତ ବଡ଼ ହାତ ଥାଏ ଆଉ କ୍ୟାମେରାମ୍ୟାନ ଯିଏ ସବୁବେଳେ ଯେଉଁ ପ୍ରୋଗ୍ରାମ ପାଇଁ ମୋ ସହିତ ସବୁବେଳେ 24 ଘଣ୍ଟା ରହୁଛି କ୍ୟାମେରା ପର୍ସନ ସନ୍ତୋଷକୁ ଏ ପୁରସ୍କାରର ପୁରା ହକଦାର ଦେଖନ୍ତୁ ଓଡ଼ିଶାରେ ଲୋକାଭିମୁଖୀ ଏବଂ ପ୍ରଗତିଶୀଳ ସାମ୍ବାଦିକତାକୁ
ଉତ୍ସାହିତ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଉଦ୍ୟମ 2015ରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ଓଡ଼ିଶା ମିଡ଼ିଆ ସମିଟ୍ ଏବଂ ଓଡ଼ିଶା ମିଡ଼ିଆ ଆୱାର୍ଡ଼ରେ ଆମେ ପ୍ରାୟ 500ରୁ ଅଧିକ ସାମ୍ବାଦିକ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଥିରେ ଯୋଗ ଦେଇଛନ୍ତି ଏବଂ ଦେଶ ବିଦେଶରୁ ଶ୍ରୀଲଙ୍କା ବାଂଲାଦେଶ ନେପାଳ ଭଳି ଦେଶରୁ କମ୍ୟୁନିଟି ମିଡ଼ିଆ ସ୍ପେଶାଲିଷ୍ଟମାନେ ୱେବିନାରରେ ଯୋଗ ଦେଇଛନ୍ତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସେସନରେ ଏବଂ ଆମେ ଗରିରେ 18 ଜଣଙ୍କୁ ଆଜି ସମ୍ମାନିତ କରିଛୁ ଏବଂ ଆମେ ଗର୍ବ ଅନୁଭବ କରୁଛୁ ଯେ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନଙ୍କ ପାଇଁ କାମ କରୁଥିବା ଲୋକ ସାମ୍ବାଦିକମାନଙ୍କୁ ଆମେ ଏକାଠି କରିପାରିଛୁ ଏବଂ ସେମାନଙ୍କ ସହିତ କିଛି ସମୟ ବିତେଇ ପାରିଛୁ। ଆଶା କରୁଛୁ ସେମାନଙ୍କ ଦ୍ୱାରା ଅନ୍ୟ ସାମ୍ବାଦିକମାନେ ଉତ୍ସାହିତ ହେବେ, ପ୍ରୋତ୍ସାହିତ ହେବେ ଏବଂ ସେମାନେ ମଧ୍ୟ ଆଗାମୀ ଦିନରେ ଜଣେ ସଫଳ ଲୋକ ସାମ୍ବାଦିକ ହେବେ, ସାଧାରଣ ଲୋକର କଥା କହିବେ। ଆକ୍ଚୁଆଲି ମିଡ଼ିଆ ଆୱାର୍ଡ଼ଟା ଅନସାରୀ ବାବୁଙ୍କର ତାଙ୍କର ରେଡ଼ିଓ ନମସ୍କାର ତରଫରୁ କରାଯାଇଛି ଆଉ ଡେଭଲପମେଣ୍ଟ ଜର୍ଣ୍ଣାଲିଜମ୍ ଆଉ କମ୍ୟୁନିଟି ବେସ୍ଡ ଜର୍ଣ୍ଣାଲିଜମ୍ କରିବା ପାଇଁ ଜର୍ଣ୍ଣାଲିଷ୍ଟମାନଙ୍କୁ ୟଙ୍ଗ ବଡିଂ ଜର୍ଣ୍ଣାଲିଷ୍ଟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଆୱାର୍ଡ଼ର ପରିକଳ୍ପନା ଆଉ ଏଥିରେ ବହୁତ ଗୁଡ଼ାଏ କ୍ୟାଟାଗୋରି ଥିଲା। 18 କ୍ୟାଟାଗୋରିର ସବୁ କାର୍ଟୁନିଷ୍ଟରୁ ଆରମ୍ଭ କରିକିରି କଲମନିଷ୍ଟ ପର୍ଯ୍ୟନ୍ତ ଡେଭଲପମେଣ୍ଟ ରିପୋର୍ଟିଂ କରୁଥିବାଠୁ ଆରମ୍ଭ କରିକିରି ଏନ୍ଭାରମେଣ୍ଟାଲ ରିପୋର୍ଟିଂ ସବୁ କ୍ୟାଟାଗୋରି ଡିଫରେଣ୍ଟ କ୍ୟାଟାଗୋରି ଥିଲା। ଏଇଟା ଗୋଟେ ୟୁନିକ୍ ଓଡ଼ିଶା ପାଇଁ, ଯେମିତି ଭାରତବର୍ଷରେ ଯେମିତି ରାମନାଥ ଗୋଏଙ୍କା ଆୱାର୍ଡ଼ ଯେମିତି ଡିଫରେଣ୍ଟ କ୍ୟାଟାଗୋରି ଥାଏ, ଓଡ଼ିଶାରେ ଏଇଟା ସେଇଭଳିଆ ଗୋଟେ କ୍ୟାଟାଗୋରି କରାଯାଇଥିଲା ଆଉ ଜର୍ଣ୍ଣାଲିଷ୍ଟମାନଙ୍କୁ ସମ୍ମାନିତ କରାଯାଇଥିଲା। ଦେଖନ୍ତୁ ଏଇଟା ସତ ଯେ ଗଣମାଧ୍ୟମରେ ବର୍ତ୍ତମାନ ଗୋଟେ ବିଶ୍ୱସନୀୟତାର ସଙ୍କଟ ଦେଖାଦେଇଛି ଏବଂ ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ହେଇଛି ଯେ ଗଣମାଧ୍ୟମ ଆଉ ଗଣଙ୍କର ହେଇକିରି ରହିନାହିଁ, ସେ ଜଣଙ୍କର ହେଇକିରି ରହିଯାଇଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ କର୍ପୋରେଟ୍ ଏଣ୍ଟିଟି ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କରି ପାଇଁ ସାମ୍ବାଦିକତା ଚାଲିଛି। ସେଇଭଳି ଗୋଟେ ବ୍ୟାକ୍ଡ୍ରପ୍ରେ ଓଡ଼ିଶା ମିଡ଼ିଆ ଆୱାର୍ଡ଼ ଗୋଟେ ପ୍ରଶଂସନୀୟ ଉଦ୍ୟମ ତାଙ୍କର, ଯେ ଯେଉଁମାନେ ଲୋକ ଅଭିମୁଖୀ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ଲୋକଙ୍କର କଥା ନେଇକିରି ଅନ୍ୟ ବୃହତ୍ତର ସମାଜ ପାଖରେ ପହଞ୍ଚଉଛନ୍ତି, ସେମାନଙ୍କୁ ସ୍ୱୀକୃତି ଦେବାର ଯେଉଁ ପ୍ରୟାସ, ସେଇଟା ଗୋଟେ ନିଆରା ପ୍ରୟାସ। ଓଡ଼ିଶାରେ ଅନେକ ମିଡ଼ିଆ ଆୱାର୍ଡ଼ ଦିଆଯାଉଛି କିନ୍ତୁ ମୋ ବିଚାରରେ ଏଇଭଳି ଆୱାର୍ଡ଼ର ସଂଖ୍ୟା ବହୁତ କମ୍, ଯେଉଁଠି ପ୍ରକୃତ ସାମ୍ବାଦିକତା କରୁଥିବା ଲୋକ, ପ୍ରକୃତ ଲୋକାଭିମୁଖୀ ସାମ୍ବାଦିକତା କରୁଥିବା ଲୋକଙ୍କୁ ସ୍ୱୀକୃତି ଦେବାର ଯେଉଁ ଚେଷ୍ଟା, ସେଭଳି ପ୍ରୟାସ ବହୁତ କମ୍ ଦେଖିବାକୁ ମିଳୁଛି। ସେଥିପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି ଯେ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ ବା ଯେଉଁମାନେ ପୁରସ୍କୃତ ହେଲେ ସେମାନଙ୍କୁ ଏଇଟା ପ୍ରେରଣା ଯୋଗାଇବ, ଅଧିକ ମନୋବଳ ତାଙ୍କର ବଢ଼େଇବ ଏବଂ ସେମାନେ ଯେଉଁ ନିଜ ପାଇଁ ବାଛି ନେଇଛନ୍ତି ପଥ, ସେଥିରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସାହସ ଦେବ। ନାଇଁ ଏଇ ଯେଉଁ ଗୋଟା ଓଡ଼ିଶାରେ ସାମ୍ବାଦିକ ଚିହ୍ନଟ ପ୍ରକାର, ଯେଉଁ ସାମ୍ବାଦିକ ଆଇଡେଣ୍ଟିଫିକେସନ୍ ଅଛି, ପ୍ରକୃତରେ ବାସ୍ତବରେ ଏଇଟା ଗୋଟେ ମହତ୍ କାର୍ଯ୍ୟ ରହିଛି, ଯେହେତୁ ଯେଉଁଗୁଡ଼ାକି ଗ୍ରାସ୍ ରୁଟ୍ ଲେଭେଲ୍ରେ ସାମ୍ବାଦିକମାନେ ଯେଉଁଭଳିଆ କାମ କରୁଛନ୍ତି ତାଙ୍କ ପରିପ୍ରକାଶ ରାଜ୍ୟସ୍ତରରେ ଯେଉଁମାନେ ପ୍ରକୃତରେ କରୁଛନ୍ତି। ମୁଁ ଏଠି ଯେଉଁ ପାଇଛି ଯେ ମିଡ଼ିଆ ଆୱାର୍ଡ଼ ପାଇଛି, ଯେଉଁ କମ୍ୟୁନିଟି ରିପୋର୍ଟିଂ ଉପରେ ପାଇଛି, ତେଣୁ ବହୁତ ଖୁସି ରହିଛି, ଯେହେତୁ ମୋତେ ଆଜି ଏତେ ଦୀର୍ଘ 27 ବର୍ଷର ଯେଉଁ ପରିଶ୍ରମର ଫଳଟା ମିଳିଛି ବୋଲି ମୁଁ ଭାବୁଛି। ଆଉ ମୁଁ ନୁହଁ, ମୋ ଭଳିଆ ଏଇଭଳିଆ ରିପୋର୍ଟିଂ ହେବା ଦ୍ୱାରା, ଏଇଭଳିଆ ଆୱାର୍ଡ଼ ମିଳିବା ଦ୍ୱାରା ନିଶ୍ଚିତ ଭାବେ ଜିଲ୍ଲା ସାରା ରାଜ୍ୟର ଯେଉଁ ଗ୍ରାସ୍ର ଯେଉଁମାନେ ରିଏଲ୍ କାମ କରୁଛନ୍ତି ତ ଉତ୍ସାହିତ ହେବେ।